ଆପଣ କରିବେନି ଭୁଲ ଆଉ ହେବେ ସୁନା ପିଲା। ଆରେ କ'ଣ ଏଇ ସୁନା ପିଲା କ'ଣ ପାଇଁ ନମ୍ବର ହେଉଛି କ'ଣ ପାଇଁ ଲାଗୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍? ଆପଣ ଭାବୁଛନ୍ତି ଯେ ଆପଣ ଗାଡ଼ି ଚୋରି ହେବନି, ସଡ଼କ ଦୁର୍ଘଟଣା ହେବନି, ଏସବୁ ସଡ଼କ ଦୁର୍ଘଟଣା ହେବନି ସତ, କିନ୍ତୁ ଆପଣ ଯେଉଁ ଭୁଲ କରୁଥିଲେ, ଯେଉଁ ଟ୍ରାଫିକ୍ ରୁଲ୍ ଭାଙ୍ଗୁଥିଲେ ଆପଣ ଭାଙ୍ଗିବେନି। ଯଦି ଭାଙ୍ଗିଲେ ଏଇ ନମ୍ବର ପ୍ଲେଟ୍ଟା ଭିଜିବିଲିଟି ଭଲ ହେଇଯିବ କ୍ୟାମେରା ଆଗରେ, ଆପଣ ପାଇଁ ଇ ଚାଲାଣ ଜଲ୍ଦି କଟିଯିବ। ଆପଣଙ୍କ ପାଖକୁ ଅପଡ଼େଟ୍ ମେସେଜ୍ ଆପଣଙ୍କ ମୋବାଇଲକି ଆସିଯିବ ଆପଣଙ୍କର କେତେ ଟଙ୍କା ଚାଲାଣ କଟିଲା। ଏଇ ନମ୍ବର ଲାଗିବା ଦ୍ୱାରା ହେଉଛି। ଆଗରୁ ଯେଉଁ ପୁରୁଣା ନମ୍ବର ଥିଲା ସେଥିରେ ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲି ଥିଲା, ନମ୍ବର ଛୋଟ ଥିଲା, ବଡ଼ ଥିଲା, ଢେମା ଥିଲା, ଷ୍ଟାଇଲ୍ ଥିଲା, କିନ୍ତୁ ସମସ୍ତଙ୍କର ସମାନ ହେଇଗଲା। କ୍ୟାମେରା ଭିଜିବିଲିଟି ଭଲ ହେଲା। ସହରାଞ୍ଚଳରେ ଦେଖିକି ଯିବେ, ରଙ୍ଗରେ ଯିବେନି, ଡବଲ ଟ୍ରିପଲ ବସେଇବେନି, ଡବଲ ହେଲମେଟ୍ ପିନ୍ଧିବେ, ଠିକ୍ ଯେମିତି ସ୍ପିଡ଼ରେ ବି ଯିବେନି। ବିଭିନ୍ନ ପ୍ରକାର ନିୟମ ମାନିବେ, ଯାବତୀୟ ନିୟମ ମାନିବ ଆଉ ଠିକ୍ ସେ ଯିବ, ନହେଲେ ଟାଇ ବାଇ ବାଇ ଫିସ୍ ହେଇଯିବ। ଆପଣଙ୍କ ମୋବାଇଲକି ଟିଙ୍ଗ ମେସେଜ୍ ଆସିବ। ନୂଆ ଗାଡ଼ିବାଲାଙ୍କର ଯାହାର ଅଛି ପ୍ରାୟତଃ ମେସେଜ୍ ଆସିବନି, ଭାବୁଥିବେ କ'ଣ ହଠାତ୍ ଆସିଲା ଏଇ ପରିବହନରୁ, ତାହେଲେ ଆପଣ ଆଗକୁ ଆସିବ। ଅନ୍ୟମାନଙ୍କର ଆସିଯାଇଛି, ଯେଉଁମାନଙ୍କର ଆସିଛି ଧନ୍ୟବାଦ, ଆଉ ଯେଉଁମାନଙ୍କର ନ ଆସିଛି ସେମାନଙ୍କର ମୋବାଇଲକୁ ଜଲ୍ଦି ମେସେଜ୍ ଆସିବ। ଏଇଥିପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଉଛି। ବାକି ସବୁ ଜିନିଷ ତଥ୍ୟ ଠିକ୍, କିନ୍ତୁ ଏଇଟା 100% ହେବ, ଆପଣ ଆଗକୁ ଦେଖିବେ। ଆଉ ହଁ, ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ ଆସିବ ମେସେଜ୍, ଆଉ ନ ଭାଙ୍ଗିଲେ କାହିଁ ମେସେଜ୍ ଆସିବ? ଚ୍ୟାନେଲକୁ ଲାଇକ୍ କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।